हेलो फ्रेंड नमस्कार गुड इवनिंग चलंतु जानी नबा आज दिन सबकि टॉप न्यूज अपडेट देश विदेश आरंभ करी ओडिशार समस्त गुरुत्वपूर्ण खबर जापारे से आपंक अनुरोध भिडटी शेष जाए निश्चय देखिए वीडियो को लाइक करेंगे जहाद्वारा आज दिन सबकि टॉप न्यूज अपडेट जापारे परवर्त खबर बढ़ला फास्टैग केवाईसी अपडेट करार शेष तारीख फास्टैग केवाईसी अपडेट करार समय सीमा मार्च 31 तारीख पर्यंत वृद्धि करा जाइछि। एने एनएचआई पक्षर सूचना दिया जाइथिबार खबर मिली जो माने ए पर्यंत से मानकर फास्टैग को केआईसी अपडेट करिनाहंती से माने मार्च 31 तारीख पर्यंत अपडेट कराई परिबे बोली खबर मिली। परवर्ती खबर विदेशी पर्यटक मानकु टाणुची ताजमहल और लाल किला सर्वेरे शिशरे दिल्लीर पर्यटन स्थली अर्थात देश को जेतिकि पर्यटक आसुछंती सबुठु अधिक दिल्ली आसुथिबार जना पड़ी। वर्षे दिल्ली को 19.32 लाख विदेशी पर्यटक आसीचंती प्राय 31.21% विदेशी दिल्ली विमान बंदर ओल्लार खबर मिली। परवर्ती खबर प्रधानमंत्री नरेंद्र मोदी वीडियो कॉन्फ्रेंस माध्यम रे झारखंडर संदिरी ठारे टाटा नगर रु बादाम पहाड़ पर्यंत मेमो रेल सेवार सबुज पताका देखाई शुभारंभ करचंती जहाद्वारा एवं ओडिशा ठू आरंभ कर झारखंड हजार हजार लोक उपकृत हेबे बोली खबर मिली। परवर्ती खबर पूर्व लदाख विवादी अंचल शीघ्र हम समाधान राजी है चीनी सेवड़े भारत चीन मध्य दीर्घ दिन धरी पूर्व लदाख विवादी अंचल उपरे आरंभ होता बिवाद यही बदर एवं समाधान हम बदर समाधान करने भारत चीन एवं राजी होइथिबार खबर मिली। परवर्ती खबर देशे रे नेता मंत्री को नारे बढ़ुची अपराधिक मामला आसिला बड़ रिपोर्ट सेबड़े राज्यसभा 225 जन सदस्य मानक मध्यरु 33% सांसद निज विरोध रे अपराधिक मामला थिबा घोषणा करचंती। एही 225 सांसद को मोट संपत्ति होउची 19,602 कोटी टंका सेमानक मध्यरु 31 जन अर्थात 14% होउचंती सांसद कोटिपति बोली खबर मिली। ता सहित राज्यसभा सांसद मानक नारे एकाधिक अपराधिक मामला रही जमापड़ी। परवर्ती खबर लोकसभा निर्वाचन पूर्व निर्वाचन कमिशन विभिन्न राजनैतिक दल मानक मार्गदर्शिका जारी करी प्रचार समय रे शिष्टाचार एवं संयमता आचरण बजाय रखापी कहित आचरण विधि उल्लंघन जो दल कर दल उपरे कड़ा कार्यानुष्ठान नियाजिबो बोली भारतीय निर्वाचन कमिशन सूचना देथिबार खबर मिली। एवं सोशल मीडिया रे अन्य दलर प्रार्थी को बदनाम करिबा अपा आपत्तिजनक मंतव्य प्रदान करिबा किंबा गरिमा कलंकित करिबा भली पोस्ट शेयर करा जीव नाही या सहित राजनैतिक दल को विभाजन सृष्टिकारी मंतव्य प्रदान रो विरत रही निर्देश देते निर्वाचन कमिशन बोली खबर मिली। खबर लोकों पाखे एवं भी 8,470 कोटी टंकार 2,000 टंकिया नोट रही सेबड़े अर्थनीति 2,000 टंकिया नोट प्रतिहार घोषणा को यारी मध्य 9 मास अधिक समय बीतीगला सत्ते भी एवं भी लोकों निकट में 8,470 कोटी टंका मूल्यर 2,000 टंकिया नोट रही रिजर्व बैंक पक्षर सूचना दीजार खबर मिली। परवर्त खबर सबु प्रतीक्षार घटला अंत ओडिशा रे बीजेपी बीजेडी मध्य हम ना मेट सेबड़े ओडिशा रे बीजेपी और बीजेडी मध्य मेट हम बोली दीर्घ दिन है चर्चा जोर धरला चर्चार पूर्णच्छेद पक राज्य बीजेपी सभापति मनमोहन सामल से कहते ओडिशा रे मेट हम ना एकाकी बीजेपी लड़ब दिल्ली रु फेरी राज्य बीजेपी सभापति एभली प्रतिक्रिया रखिंट फलर एवं ओडिशा रे बीजेपी बीजेडी मध्य मेट हम ना बोली स्पष्ट होइथिबार जमापड़ी। परवर्त खबर मार्च मसरे ओडिशार किसी अंचल हीट वेव परिस्थिति सृष्टि हम दिन सर्वोच्च तापमात्रा स्वाभाविक ठारू 3-4 डिग्री अधिक दक्षिण और पश्चिम ओडिशा समेत दक्षिण उपकूल ओडिशा रे अधिक दिन हीट वेव स्थित रहा नहीं भारतीय पाणीपाग केन्द्र सूचना दि जाइार खबर मिली। परवर्त खबर दिल्ली को नहीं बीजेपी नुआ प्लान कटिब 5 सांसद टिकट मात्र 2 पुराणा सांसद को टिकट देवे प्रधानमंत्री नरेन्द्र मोदी बोली खबर मिली। परवर्त खबर आसला कालिया योजनार नुआ लिस्ट यही लोक मिल टा आपण को मिल कि ना जाणी नि गोटे पटे मुख्यमंत्री नवीन पट्टनायक चलित थर अधिक
ଲକ୍ଷ ଲକ୍ଷ ଶ୍ରମିକଙ୍କୁ ନୂଆରେ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଏହାରି ଭିତରେ ଆସିଛି କାଳିଆ ଯୋଜନାର ନୂଆ ଲିଷ୍ଟ। ଯଦି ଆପଣ ପୂର୍ବରୁ କାଳିଆ ଯୋଜନାରେ ଆବେଦନ କରିଛନ୍ତି ତେବେ ମଧ୍ୟ ଆପଣଙ୍କ ନାଁ କାଳିଆ ଯୋଜନାର ନୂଆ ଲିଷ୍ଟରେ ଆସିସାରିଛି। ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ବର୍ତ୍ତମାନ ଚେକ୍ କରିପାରିବେ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 16ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି। ତେଣୁ ଏବେ କାଳିଆ ଯୋଜନାର ଟଙ୍କା ମିଳିବ। ଆଚରଣ ସଂହିତା ନିୟମ ଲାଗୁ ହେବା ପରେ କାଳିଆ ଯୋଜନାରେ ଟଙ୍କା ଆସିବ ନାହିଁ। ଖୁବ୍ ଶୀଘ୍ର ଆଚରଣ ସଂହିତା ନିୟମ ଲାଗୁ ହେବ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ସୂଚନା ଆସିସାରିଛି। ତେଣୁ ଆସନ୍ତା 5 କିମ୍ବା 7 ତାରିଖ ମଧ୍ୟରେ କାଳିଆ ଯୋଜନାର ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଆପଣଙ୍କୁ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନା। ଚଳିତ ଥର ପାଖାପାଖି 40 ଲକ୍ଷରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ନିର୍ବାଚନ ପୂର୍ବରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ପ୍ରତି ଖବର ନିର୍ବାଚନ ପୂର୍ବରୁ ଆଜି ଓଡ଼ିଶା ଆସୁଛନ୍ତି 15ଟି କମ୍ପାନୀ CFF ଯବାନ ଆହୁରି ଆସିବେ। ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ତଥା ଅବାଧ କରିବା ନିମନ୍ତେ ସୁରକ୍ଷାକୁ ଏବେ କଡ଼ାକଡ଼ି କରାଯାଇଛି। ଓଡ଼ିଶା ପାଇଁ 75 କମ୍ପାନୀ ଫୋର୍ସ ନିୟୋଜିତ ହେବେ। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଆଜି 15ଟି କମ୍ପାନୀ ଓଡ଼ିଶା ଆସୁଛନ୍ତି। ସେମାନଙ୍କୁ ବ୍ରହ୍ମପୁର, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଆଦି 15ଟି ଜିଲ୍ଲାରେ ନିୟୋଜିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ରାଜନୀତିରୁ ଗୌତମ ଗମ୍ଭୀର ଓହରିଲେ। ସେପଟେ ଲୋକସଭା ନିର୍ବାଚନ ମାହୋଲ ମଧ୍ୟରେ ରାଜନୀତିରୁ ଗୌତମ ଗମ୍ଭୀରଙ୍କ ଅବସର ନିଷ୍ପତ୍ତି। ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନର ବିଜେପି ସାଂସଦ ଗୌତମ ଗମ୍ଭୀର ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ସେ ତାଙ୍କ ଇସ୍ତଫାପତ୍ର ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିକଟକୁ ପଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା UAE ର ହିନ୍ଦୁ ମନ୍ଦିର। 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି UAE ର ହିନ୍ଦୁ ମନ୍ଦିରକୁ ଉଦ୍ଘାଟନ କରିଥିଲେ। ଏହି ମନ୍ଦିର ଏବେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଗସ୍ତରେ ଯାଇଛନ୍ତି 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ VK ପାଣ୍ଡିଆନ୍। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଓଡ଼ିଶା BJD ଛାଡ଼ୁଛନ୍ତି ଏକାଧିକ ନେତା ମନ୍ତ୍ରୀ। କାରଣ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ପଦ୍ମ ଧରିବେ। ଆସନ୍ତା 4 ତାରିଖରେ BJPରେ ଯୋଗ ଦେବେ ବୋଲି କହିଲେ ରାଜୁ। ଧାମନଗର ଉପନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲେ ରାଜେନ୍ଦ୍ର ଦାସ। ଅବନ୍ତୀ ଦାସଙ୍କୁ BJD ପ୍ରାର୍ଥୀ କରିବା ପାଇଁ ବିଦ୍ରୋହୀ ସାଜିଥିଲେ ସେ। ଏବେ ସେ ଧାମନଗରରେ BJPରେ ଆସିବେ ବୋଲି ଖବର ମିଳିଛି। ଫଳରେ BJDର ଅଡ଼ୁଆ ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ରାତି ତମାମ ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏଭଳି କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତିଲେ ନେଟିଜେନ୍ସ ବୋଲି ଖବର ମିଳିଛି। ମୋଦି ଏବେ ନିର୍ବାଚନ ଥିବାରୁ 24 ଘଣ୍ଟା ମଧ୍ୟରୁ ପାଖାପାଖି 18ରୁ 20 ଘଣ୍ଟା ପର୍ଯ୍ୟନ୍ତ ନିଜର କାମରେ ବ୍ୟସ୍ତ ରହୁଥିବାର ଖବର ମିଳିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 11ଟାରୁ ଭୋର 3:30 ପର୍ଯ୍ୟନ୍ତ ବୈଠକରେ ବସିଥିଲେ। ଏହା ପରଦିନ ସକାଳ 8ଟାରେ ପ୍ରଧାନମନ୍ତ୍ରୀ 2 ଦିନିଆ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଗସ୍ତ କରିଥିଲେ, ଯାହାକୁ ନେଇ ଚକିତ ହୋଇଯାଇଛନ୍ତି ନେଟିଜେନ୍ସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦାଦନ ଯାଉଛନ୍ତି ମାଟ୍ରିକ ଛାତ୍ର 813 ଜଣ ଦେଉନାହାନ୍ତି ପରୀକ୍ଷା। ସରକାରଙ୍କ ଶିକ୍ଷା କ୍ଷେତ୍ର ଉପରେ ଉଠିଲା ପ୍ରଶ୍ନ। ସେପଟେ ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା କିଭଳି ସଙ୍କଟ ସୃଷ୍ଟି ହୋଇଛି ତାହା ମାଟ୍ରିକ ପରୀକ୍ଷାରୁ ଜଣାପଡ଼ିଛି। ଚଳିତ ମାଟ୍ରିକ ପରୀକ୍ଷାରେ 813 ଜଣ ଛାତ୍ର ଅନୁପସ୍ଥିତ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଜିଲ୍ଲାରେ ମୋଟ 24,509 ଜଣ ଛାତ୍ରଛାତ୍ରୀ ପଞ୍ଜୀକୃତ କରାଇଥିଲେ, କିନ୍ତୁ ପରୀକ୍ଷା ଦେଉଛନ୍ତି ମାତ୍ର କମ୍ ଛାତ୍ରଛାତ୍ରୀ। 813 ଜଣ ଛାତ୍ର ପରୀକ୍ଷାରୁ ଏବେ ଅନୁପସ୍ଥିତ ରହିଛନ୍ତି। ଗୋଟିଏ ପଟେ ସରକାର ରାଜ୍ୟର ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିଲେ ମଧ୍ୟ ଦାଦନ ସଂଖ୍ୟା ଓଡ଼ିଶାରୁ କମୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ରିପୋର୍ଟ। ବାଇକ୍ ପଛରେ ବସୁଥିବା ଲୋକ ହୋଇଥାନ୍ତି ଅଧିକ ଦୁର୍ଘଟଣାର ଶିକାର। ସେପଟେ 2-ଚକିଆ ଗାଡ଼ିରେ ପଛରେ ବସୁଥିବା 40% ଲୋକ ହେଲମେଟ୍ ପିନ୍ଧିନଥାନ୍ତି, ଯାହାଦ୍ୱାରା ସେମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏନେଇ ଏମ୍ସ ଟ୍ରମା ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେଥିପାଇଁ ସରକାରଙ୍କ ପକ୍ଷରୁ ନୂଆ ପରାମର୍ଶ ଜାରି କରାଯାଇଛି। ଯେଉଁମାନେ 2-ଚକିଆ ଗାଡ଼ିରେ ବହୁଛନ୍ତି ପଛରେ ବସିଲେ ମଧ୍ୟ
ହେଲମେଟ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ଖବର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି କହିଲେ ସନ୍ତୁଷ୍ଟ ନାହିଁ ବୋଲି ଦଳ ଛାଡ଼ିଲି। ଏବେ ଗୋଟିଏ ପରେ ଗୋଟିଏ ବିଜେଡି ନେତା ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ବିଜେଡି ଏବେ ଛାଡ଼ିଛନ୍ତି ବରିଷ୍ଠ ନେତା ତଥା ଛଅ ଥରର ବିଜେଡି ବିଧାୟକ ଅରବିନ୍ଦ ଢାଲି। ସେ ବିଜେଡିର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟକୁ ଇମେଲ ଯୋଗେ ସେ ନିଜର ଇସ୍ତଫା ପତ୍ର ପଠାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।